ପାନ୍ କାର୍ଡ଼ରୁ ମିଳିବ 5,000 ଟଙ୍କାର ଲୋନ୍। ଘରେ ବସି କିପରି ଆପ୍ଲାଏ କରିବେ ଜାଣନ୍ତୁ। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଚାଲନ୍ତୁ ଜାଣିବା। ଯଦି ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଟଙ୍କାର ଆବଶ୍ୟକତା ଅଛି, ତେବେ ବ୍ୟକ୍ତିଗତ ଋଣ ଏକ ଭଲ ବିକଳ୍ପ ଅଟେ। ଏହା ସାହାଯ୍ୟରେ କେବଳ ତୁରନ୍ତ ଟଙ୍କା ପାଇବେ ନାହିଁ, ବରଂ ଏହାକୁ ପରିଶୋଧ କରିବା ପାଇଁ ଅନେକ ବିକଳ୍ପ ମଧ୍ୟ ଅଛି। ଏବେ କେବଳ ପାନ୍ କାର୍ଡ଼ ସାହାଯ୍ୟରେ 5,000 ଟଙ୍କା ଋଣ ପାଇପାରିବେ। ଏଥିପାଇଁ ଆବେଦନ କରିବାର ପ୍ରକ୍ରିୟା ମଧ୍ୟ ବହୁତ ସହଜ ରହିଛି। ଆଧାର ଏବଂ ଭୋଟର ପରିଚୟ ପତ୍ର ପରି ପାନ୍ କାର୍ଡ଼ ମଧ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯେତେବେଳେ ଆପଣ ଋଣ ପାଇଁ ଆବେଦନ କରନ୍ତି, ଅଧିକାଂଶ ସମୟରେ ଏକ ପାନ୍ କାର୍ଡ଼ ଆବଶ୍ୟକ ହୁଏ। ବର୍ତ୍ତମାନ କ୍ରେଡିଟ୍ ସ୍କୋର ଏବଂ ପରିଚୟ ଆଧାରରେ ପାନ୍ କାର୍ଡ଼ରେ 5,000 ଟଙ୍କାର ଋଣ ପାଇପାରିବେ। ଡିଜିଟାଲ ଲେଣ୍ଡିଂ ଆପ୍ସ ଏବଂ ଏନ୍.ବି.ଏଫ୍.ସି. ସହିତ ଅନେକ ବ୍ୟାଙ୍କ ମଧ୍ୟ ଏହି ପ୍ରକାର ଋଣ ପ୍ରଦାନ କରନ୍ତି। କିପରି କରିବେ ଆବେଦନ? ପ୍ରଥମେ କେଉଁ ବ୍ୟାଙ୍କ କିମ୍ବା ଏନ୍.ବି.ଏଫ୍.ସି. ଲିମିଟେଡ୍ ଫର୍ମାଲିଟିଜ୍ ସହିତ ସର୍ବନିମ୍ନ ପରିମାଣରେ ଋଣ ପ୍ରଦାନ କରେ ତାହା ଜାଣନ୍ତୁ। ଏବେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ କେତେ ସୁଧ ନିଆଯିବ, ପ୍ରକ୍ରିୟାକରଣ ଶୁଳ୍କ କେତେ ଏବଂ କେତେ ସମୟ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ନିଜ ପାଇଁ ଏକ ଭଲ ବିକଳ୍ପ ଖୋଜିପାରିବେ। ଏବେ ଋଣଦାତାଙ୍କ ୱେବସାଇଟ୍ ପରିଦର୍ଶନ କରନ୍ତୁ କିମ୍ବା ଶାଖା ପରିଦର୍ଶନ କରନ୍ତୁ ଏବଂ ସେଠାରେ ଆବେଦନ କରନ୍ତୁ। ଏହି ସମୟରେ ମଧ୍ୟ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କୁ କେତେ ଋଣ ଆବଶ୍ୟକ, ଆପଣଙ୍କର କ୍ରେଡିଟ୍ ସ୍କୋର କେତେ, ତେବେ ଆପଣ ପରିଚୟ ପ୍ରମାଣ ଭାବରେ ପାନ୍ କାର୍ଡ଼ ଅପଲୋଡ଼ କରନ୍ତୁ ବା ଅଫଲାଇନରେ ହେଉଥିଲେ ଫର୍ମ ସହିତ ଜେରକ୍ସ ଆଟାଚ୍ କରିଦିଅନ୍ତୁ। କିଛି ସ୍ଥାନରେ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ଆୟ ପ୍ରମାଣ ପତ୍ର ମଧ୍ୟ ଦେବାକୁ ପଡ଼ିପାରେ। ଯଦି ଦିଆଯାଇଥିବା ସୂଚନା ସଠିକ୍ ଥାଏ, ତେବେ ଋଣ ତୁରନ୍ତ ମଞ୍ଜୁର ହୋଇଯାଏ। ତ ଫ୍ରେଣ୍ଡସ୍, ଇଏ ହେଉଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଯେତେ ଶୀଘ୍ର ହେଉଛି ଏତେ ଶୀଘ୍ର ମୋ ସବସ୍କ୍ରାଇବ୍ଟା 1K ପୁରେଇ ଦିଅନ୍ତୁ। ଧନ୍ୟବାଦ।